ସହରର ସକାଳରେ ରାବେନି ସେ କାଉ, କେହି ଜଣେ ଡାକେ ନାହିଁ ରାତି ପାହୁ ପାହୁ। ବାସି ସେ ଯେ ଫାସି ନିଏ ଘରର ସେ ସ୍ମୃତି, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ଏବେ ନିଜ ସେଜ ନିଜ ପାରି ଶୋଇବାକୁ ପଡ଼େ, ନିଜେ ରାନ୍ଧି ନିଜେ ବାଢ଼ି ଖାଇବାକୁ ପଡ଼େ। ବହିଯାଏ ଆଖି ଲୁହ ଥାଳି ଧୋଉ ଧୋଉ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ଜ୍ୱର ଥଣ୍ଡା କାଶ ଅବା ହେଉ ଭଲ ମନ୍ଦ, ଜ୍ୱର ଥଣ୍ଡା କାଶ ଅବା ହେଉ ଭଲ ମନ୍ଦ, ସବୁତକ ବ୍ୟାଧିର ସେ ଅବ୍ୟର୍ଥ ଔଷଧ। ଦୂରେ ଯାଏ ସବୁ ରୋଗ ଛୁଇଁ ଦେଉ ଦେଉ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ସେ ନଥାଇ ବି ପାଖେ ମୋର ସବୁଆଡ଼େ ଦିଶେ, ସେ ନଥାଇ ବି ପାଖେ ମୋର ସବୁଆଡ଼େ ଦିଶେ। ସଞ୍ଜ ହେଲେ କୋଠରୀ ମୋ ବୋଉ ବୋଉ ବାସେ, ନାଚିଯାଏ ମନ ବନ ରାତି ଲାଗେ ମୋହୁ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ସେ ବେଳେ ବେଳେ ମୋ ନିଦରେ ସପନରେ ଆସେ, ସେ ବେଳେ ବେଳେ ମୋ ନିଦରେ ସପନରେ ଆସେ। ମୋ କପାଳରେ ଗେଲ କରି ମୋ ମଥା ପାଖେ ବସେ, ଚାଲିଯାଏ ପୁଣି ସିଏ ରାତି ପାହୁ ପାହୁ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ସେ କଲ୍ କଲେ ଗପୁଡ଼ିଟା କେତେ କଥା ଗପେ, ସେ କଲ୍ କଲେ ଗପୁଡ଼ିଟା ଗପେ କେତେ କଥା। କଥା ତାର ଶୁଣ ଶୁଣ ଆଖି ବୁଝେ ଆଖି ପତା, ସେ ପଚାରିକି ବୁଝେ ଆଗ ଖାଇଛୁ କି ନାହୁଁ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ମୁଁ 70 କେଜି ହେଲା ପରେ ମଧ୍ୟ ତା ଆଖିରେ ଭାରି ଦୁର୍ବଳ, ତେଣୁ ସେ କହେ ଖାଉନୁ କି ଧନ ମୋର ହାଲି ତୁ ଗଲୁ, କଳା କାଠ ପରି ତୋର ଦେହ ଦିଶିଲାଣି, ତୁ ଛାଡ଼ିଦେ ସେ କାମଧନ୍ଦା ଯାହା ହେବ ହେଉ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ମୁଁ ଆସିଲା ବେଳେ ସେ ମୋତେ ବାଟେଇ ଦେବା ପାଇଁ ଆସେ, ଗଲାବେଳେ ଫି ଥର କାନ୍ଦେ। ବେଗରେ ବହୁତ କିଛି ଦେଇଥାଏ, ସେ ବେଗରେ ଦେଇଥିଲା କେତେ କ'ଣ କରି, ଗଲାବେଳେ କାନ୍ଦୁଥିଲା ଛୋଟ ଛୁଆ ପରି। ସେ ବେଗରେ ଦେଇଥିଲା କେତେ କ'ଣ ଭରି, ଗଲାବେଳେ କାନ୍ଦୁଥିଲା ଛୋଟ ଛୁଆ ପରି। ମୁଁ ବସରେ ବସିଗଲି ସେ ଦିଶିଲାନି ଆଉ, ଆଜି କାହିଁ ବେଶୀ ବେଶୀ ମନେ ପଡ଼େ ବୋଉ। ସେ ନିଶ୍ୱାସଟେ ହୋଇ ମୋର, ସେ ବହୁଥାଉ ମୋ ଦେହରେ ନିଶ୍ୱାସଟେ ହୋଇ, ମୋ ଦିନ କାଳ କଟିଯାଉ ତାକୁ ଚାହିଁ ଚାହିଁ। ସେ ବହୁଥାଉ ମୋ ଦେହରେ ନିଶ୍ୱାସଟେ ହୋଇ, ମୋ ଦିନ କାଳ କଟିଯାଉ ତାକୁ ଚାହିଁ ଚାହିଁ। ମୁଁ ବୁଢ଼ା ହେଇ ମରିଯାଏ ସେ ସେମିତିକା ଥାଉ, ସବୁବେଳେ ଏମିତିକା ମନେ ପଡ଼ୁ ବୋଉ, ସବୁବେଳେ ଏମିତିକା ମନେ ପଡ଼େ ବୋଉ, ମନେ ପଡ଼ୁ ବୋଉ। ଧନ୍ୟବାଦ।